ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଏ ଯେଉଁ ଦିବ୍ୟାତି ଦିବ୍ୟ କ୍ଷେତ୍ରକୁ ଅବଲୋକନ କରୁଛନ୍ତି, ଇଏ ହେଉଛନ୍ତି ଚତୁର ଅବତାର, ଯିଏ ନୃସିଂହ ଅବତାର ଭଗବାନଙ୍କର। ଇଏ ସେଇ ନୃସିଂହ ଅବତାରଙ୍କର ଲୀଳା କ୍ଷେତ୍ର, ଇଏ ନୃସିଂହ କ୍ଷେତ୍ର। ତେଣୁ ଆପଣମାନେ ଏଇ କ୍ଷେତ୍ରରେ ଆଗାମୀ ସମୟରେ ଆଦ୍ୟରୁ ସ୍ୱୀକୃତ ଆପଣଙ୍କର ବିଧାତାକୃତ ଏ କଳି ଯୁଗରୁ ପାପ ତାପରୁ ରକ୍ଷା ପାଇବା ନିମିତ୍ତ ନିଜେ ସ୍ୱୟଂ ସ୍ରଷ୍ଟା ପୁରୁଷଙ୍କ ଦ୍ୱାରା ନିର୍ଦ୍ଧାରିତ ବ୍ରହ୍ମ ଅଣାକ୍ଷର ଶାନ୍ତି ଯଜ୍ଞକୁ ଆପଣମାନେ ଏହି ଚର୍ମଚକ୍ଷୁରେ ଅବଲୋକନ କରିବା ହେବେ ଏହି ପୁଣ୍ୟ ଦିବ୍ୟମୟ କ୍ଷେତ୍ରରେ। ତେଣୁ ଆଜି ଆମକୁ ଏ ପବିତ୍ର ପାବନ ମାଟିକୁ ଆଜି ଆସିବାର ସୁଯୋଗ ମିଳିଛି। ତେଣୁ ଆମେ ଆନନ୍ଦରେ ଗଦଗଦ ହେଇ ପ୍ରଭୁ ନୃସିଂହଙ୍କର ଯେଉଁ ଏ ଲୀଳାଭୂମି, ଗୁପ୍ତ ଗନ୍ଧମାର୍ଦ୍ଦନ ପର୍ବତ, ଯାହା ତ୍ରେତୟା ଯୁଗରୁ ଖଣ୍ଡିତ ହେଇ ବୀର ହନୁମାନଙ୍କ ହସ୍ତରୁ ପତିତ ହେଇଛି, ଆଉ ପତିତ ପାବନ ଗଙ୍ଗା ଜରଧର ନିର୍ଝରିଣୀ କେତେ ସୁନ୍ଦର ଭାବରେ ଏଠି ବହି ଚାଲିଛନ୍ତି ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ। ତେଣୁ ଇଏ ନା ଏଇ ଯେଉଁ କ୍ଷେତ୍ରରେ ଆସନ୍ତୁ ସମସ୍ତେ, ପ୍ରଭୁଙ୍କର ସେଇ ବ୍ରହ୍ମ ଅଣାକ୍ଷର ଶାନ୍ତି ମହାଯଜ୍ଞକୁ ସମସ୍ତେ ଆମେ ମନ ଭରି ଉପଭୋଗ କରିବା। ଏଇଠି ଆମେ ଉପସ୍ଥିତ ରହିବା, ପ୍ରଭୁଙ୍କର ଦିବ୍ୟ ଲୀଳାରେ ସାମିଲ ହେଇ ଆମେ ସେ ଯଜ୍ଞ ସମ୍ବନ୍ଧୀୟ ଫଳକୁ ଲାଭ କରି ନିଜର ମନୁଷ୍ୟ ଜନ୍ମ ଏବଂ ଜୀବନକୁ ଆମେ ସାର୍ଥକ କରିବା। ଆନନ୍ଦେ ଏକବାର। ହରି ବୋଲ।